କହିବା ଯେ କଳିଙ୍ଗ ଦୁର୍ଗା ପୂଜା କମିଟି ଆଜି ଆଜି ଏବେ ପ୍ରେସ୍ ମିଟ୍ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ଅଞ୍ଚଳରେ କଳିଙ୍ଗ ଦୁର୍ଗା ପୂଜା କମିଟି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ମାଙ୍କର ଶାରଦୀୟ ପୂଜା ପାଳନ କରାଯାଉଛି। ଏହି ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ ଏବଂ ଉଦ୍ୟୋକ୍ତ ଯୁବକମାନଙ୍କୁ ନେଇ ଆମର କମିଟି ଗଠନ କରାଯାଇଛି। ଗତ ବର୍ଷ ଆମେ ମଧ୍ୟ ପାଳନ କରିଥିଲୁ, ଅତି ଶୃଙ୍ଖଳାର ସହିତ ସରସୁନ୍ଦର ହୋଇଥିଲା କାର୍ଯ୍ୟକ୍ରମଟି। ଏ ବର୍ଷ ଚଳିତ ବର୍ଷ ମଧ୍ୟ ମାଙ୍କର ଶାରଦୀୟ ଦୁର୍ଗା ପୂଜାକୁ କିଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ କରାଯିବ, ସେଥିପାଇଁ ଆମେ ସବୁ ଦିଗକୁ ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ କରାଯାଇଛି। ଆମର ବିଶେଷ କରି ସୁଉଚ୍ଚ ତୋରଣ ଏବଂ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଇଛି। ଏହା ପାଇଁ ସବୁ ପ୍ରକାର ରାବଣ ପୋଡ଼ି ପାଇଁ ବ୍ୟବସ୍ଥା କରାଯାଇଛି। ସରକାରୀ ଆଇନ ଅନୁଯାୟୀ ତାକୁ ତାର ଫାୟାର ସେଫ୍ଟି ଦୃଷ୍ଟିରୁ ତାର ଲକ୍ଷ୍ୟ ରଖାଯାଇଛି ଏବଂ ମୀନା ବଜାର ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଅର୍କେଷ୍ଟ୍ରା ପ୍ରୋଗ୍ରାମ ମଧ୍ୟ ଅଛି। ଆମେ ଆଶା କରୁଛୁ ଏ ବର୍ଷ ଆମର କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି, ସେଥିରେ 50,000ରୁ ଅଧିକ ଭକ୍ତ ରାବଣ ପୋଡ଼ିର ସମାଗମ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ଆମର କମିଟିର ସମସ୍ତ କର୍ମକର୍ତ୍ତା ଅହରହ ଉଦ୍ୟମ କରିଛନ୍ତି। ଆଜି ଆମେ ଆଉ ଆମର ପୁରା ଷଷ୍ଠୀ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଭସାଣି ପର୍ଯ୍ୟନ୍ତ। କିଭଳି ଭାବରେ ମାଆଙ୍କର ପୂଜା ସ୍ୱରୂପ ହେବ, ଶ୍ରଦ୍ଧାଳୁମାନେ ଏ ଅଞ୍ଚଳକୁ ଆସୁଥିବା ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପ୍ରତି ଆମେ ଆମ ସଚେତନ ହୋଇ କାର୍ଯ୍ୟକ୍ରମ କରୁଛୁ। ସେ ମାଆଙ୍କର ଆଶୀର୍ବାଦ, ତାର ବଜେଟ୍ କିଛି ନଥାଏ। ଯାହା ଆନୁଷଙ୍ଗିକ ଦରକାର ହୁଏ ଆମେ ସେ ଅନୁସାରେ କାର୍ଯ୍ୟ କରିଥାଉ। ମାଆଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ବର୍ଷର ଏ କଳିଙ୍ଗ ଦୁର୍ଗା ପୂଜା କମିଟି ଏ ବର୍ଷ ଏ ଅଞ୍ଚଳରେ ଏକ ଅଗ୍ରଣୀ ଭୂମିକା ନେବେ। ମୁଖ୍ୟ ଆକର୍ଷଣ ରହିବ ଆମର ତୋରଣ। ଆମେ ବିଶେଷ ଭାବରେ ଦେଖିବେ ଆପଣ ମଣ୍ଡପ ଭିତରର ଡିଜାଇନ ଆମେ ବହୁତ ଯେଉଁ କଲିକତାରୁ ଆସିଛନ୍ତି କାରୁକାର୍ଯ୍ୟ କରିଛନ୍ତି, ଭଲ ଭାବରେ କରିଛନ୍ତି ଏବଂ ବିଶେଷ କରି ରାବଣ ପୋଡ଼ି ମଧ୍ୟ ବହୁତ ଆକର୍ଷଣୀୟ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆମେ ଆପଣମାନେ ଦେଖିବେ ଆମେ ନୂଆ ଢଙ୍ଗରେ କରି ନୂଆ ରୂପରେ କରିବା ପାଇଁ ଚେଷ୍ଟା କରିଛୁ। ଆମର କାରିଗରମାନେ ମଧ୍ୟ ସେଇଭଳି ଚେଷ୍ଟା କରିଛନ୍ତି କିଭଳି ଭାବରେ ମାଆଙ୍କର ମୂର୍ତ୍ତି ଏବଂ ତୋରଣ ମିସ୍ତ୍ରୀ ମଧ୍ୟ ଲାଗିଛନ୍ତି, ସେମାନେ ମଧ୍ୟ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଏ ବାବଦରେ କମିଶନରେଟ ପୋଲିସର ବୈଠକରେ ଯୋଗ ଦେଇଥିଲୁ ଏବଂ ଆମର ଏସିବିଙ୍କ ନେତୃତ୍ୱରେ ବୈଠକ ହେଇଥିଲା। ଆମେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଉଛୁ କିଭଳି ଭାବରେ ଟ୍ରାଫିକର ସମସ୍ୟା ନ ହେବ ଏବଂ ଲୋକଙ୍କ ଶ୍ରଦ୍ଧାଳୁମାନଙ୍କର କିଭଳି ସମସ୍ୟା ନ ହେବ ଦର୍ଶନ କରିବା ପାଇଁ, ସେ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖୁଛୁ। ଆଜ୍ଞା, ଆମର ୟୁରିନାଲ ବ୍ୟବସ୍ଥା ଅଛି, ସିସିଟିଭି ସର୍ଭେଲାନ୍ସ ରହିଛି, ଫାୟାର ସେଫ୍ଟି ବ୍ୟବସ୍ଥା ଅଛି। ଆମର ସ୍ୱତନ୍ତ୍ର ଫାୟାରର ଏଠି ଆମର ଗାଡ଼ି ରଖାଯାଉଛି ଏବଂ ପୋଲିସ କ୍ୟାମ୍ପ କରାଯାଉଛି, ଟ୍ରାଫିକର ବ୍ୟବସ୍ଥା କରାଯାଉଛି। ଆମର ବିଶେଷ ଭାବରେ ଆମର ପାଖାପାଖି 100 ଭଲେଣ୍ଟିୟର କାମ କରିବେ। ଆମର ଅଞ୍ଚଳ ଯୁବକମାନେ 100 ଭଲେଣ୍ଟିୟର କାମ କରିବେ, ତତ୍ ସହିତ ଆମର ପୋଲିସ ପ୍ରଶାସନ ସହିତ କାମ ମିଶି କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ ସେଥିପାଇଁ ଆମେ ଧ୍ୟାନ ଦେବୁ। ବିଶେଷ କରି ଭସାଣି ଆମେ ଆମର ପୂର୍ବ ଇଏ ଅନୁସାରେ ଆମର ଯେଉଁ ହସ୍ପିଟାଲରେ ଇମୋସନ କରିବାର ଥିଲା ଆମେ ସେଇଠି ହିଁ କରିବୁ। ନିଶ୍ଚିତ ଭାବରେ ଆମେ ସରକାରଙ୍କ ନୀତି ନିୟମକୁ ପାଳନ କରୁଛୁ। ଡିଜେକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ଏବଂ ଭସାଣିରେ ମଧ୍ୟ ବାଣ ଫୁଟିବାର ନିଷେଧ କରାଯାଇଛି। ଆମେ ତାକୁ ପାଳନ କରି ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ନିଶ୍ଚିତ ଭାବରେ ସରକାରଙ୍କ ଗାଇଡଲାଇନରେ ଆମେ ପୂଜାକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ସମ୍ପାଦକ ମଧ୍ୟ ସୂର୍ଯ୍ୟକାନ୍ତ ହରିଚନ୍ଦନ, ସମ୍ପାଦକ, କଳିଙ୍ଗ ଦୁର୍ଗା ପୂଜା କମିଟି। ଶାରଦୀୟ ଅଭିନନ୍ଦନ 2024। ସମସ୍ତ ସାମ୍ବାଦିକ ଭାଇମାନଙ୍କର ଶୁଭେଚ୍ଛା ଅଭିନନ୍ଦନ। ଆପଣମାନେ ଆସିକି ଆମ ସହିତ ଯୋଗ ଦେଲେ। ଏଇ ବର୍ଷ ଆମର ଦ୍ୱିତୀୟ ପୂଜା। ଦ୍ୱିତୀୟ ପୂଜାରେ ଏଇ ବର୍ଷ ଆମର ମୁଖ୍ୟ ଆକର୍ଷଣ ରହିଛି 75 ଫୁଟ ହାଇଟ୍ର ତୋରଣ ଏବଂ ରାବଣ ପୋଡ଼ି ଯେଉଁଟା ହେଇଛି। ରାବଣ ପୋଡ଼ି ଆମେ କରିଛୁ 60 ଫୁଟ ରାବଣ ମାନେ ଇଏ ପୋଡ଼ା ହେବ। ଆଉ ମୀନା ବଜାର ଲାଗିଯାଇଛି। ଇଣ୍ଟେରିୟର ଯାହା ତୋରଣରେ ଯେଉଁ ଇଣ୍ଟେରିୟର ଲାଗିବା କଥା ଆମର ସେଇଟା ପ୍ଲାଏ ଆଉ କାଠରେ ସବୁ ମାନେ ସୁସଜ୍ଜିତ କରିଛନ୍ତି ଆମର ମିସ୍ତ୍ରୀମାନେ। ଏଇସବୁ ନେଇକି ଆଉ ଅଷ୍ଟମୀ ଦିନ ଆମର ରହିଛି ପ୍ରସାଦ ସେବନ ପୁରା ଦ୍ୱିପହର ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲିବ, ତାର କିଛି ଲିମିଟ୍ ନଥାଏ। ଆଉ ଗୋଟେ ହେଲା ଆମର ସପ୍ତମୀ ଦିନ ଭଜନ ସନ୍ଧ୍ୟା ଅଛି। ଅଷ୍ଟମୀ ଦିନ 11 ତାରିଖ ଅଷ୍ଟମୀ ଦିନ ମଣ୍ଟୁ ଗ୍ରୁପ୍ ବୈଦ୍ୟନାଥ ଗ୍ରୁପ୍ରେ ଅର୍କେଷ୍ଟ୍ରା ହେବ। ନବମୀ ଦିନ ହ୍ୟୁମାନ୍ ସାନ ଗ୍ରୁପ୍ ତାଙ୍କ ଗ୍ରୁପ୍ ଅଛି। ଦଶମୀ ଦିନ ରାବଣ ପୋଡ଼ି ଆମର ଅଛି। ଆଉ ଭସାଣି ଉତ୍ସବ ଆମେ ନିଜସ୍ୱ କରୁଛୁ, କୌଣସି ଭସାଣି କରି ନଯାଇ ଆମେ ନିଜସ୍ୱ ଭସାଣି କରୁଛୁ, ନିଜେ ନେଇକି ଆମେ ହସ୍ପିଟାଲ ଯୋଉଠି ମାନେ କୃତ୍ରିମ ପୋଖରୀ କରାଯାଇ ସେଠି ଆମେ ସେଠି ବିସର୍ଜନ।